କାରଣ ଆପଣଙ୍କ କୋଟେରୀରେ ଆପଣଙ୍କ କାର୍ଟେଲରେ ଜଣେ ବି ତ ଓଡ଼ିଆ ଲୋକ ନାହାନ୍ତି। ସବୁ ଅଣ ଓଡ଼ିଆ ଯାକ ଯେଉଁମାନେ ଆଜି ସିଏମ୍ଓ କୁହାଯାଉଛି ସେ ସିଏମ୍ଓରେ କେଉଁମାନେ ଅଧିକାରୀ? ଯେତେକ ଓଡ଼ିଶାକୁ ନ ଜାଣୁଥିବା ଲୋକମାନେ ସିଏମ୍ଓର ଆଜି ଅଧିକାରୀ। ସେଇମାନଙ୍କ ବୁଦ୍ଧିରେ ପଡ଼ିକି ମୁଖ୍ୟମନ୍ତ୍ରୀ ଆପଣ ଏଇ ପ୍ରକାର ସବୁ କଥାକୁ ଉଲ୍ଲେଖ କଲେ। ଆପଣଙ୍କୁ ଗୋଟିଏ କଥା ମୁଁ ଉଲ୍ଲେଖ କରିବା ପାଇଁ ଚାହିଁବି ଯେ ଆପଣ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ଓଡ଼ିଶା ପ୍ରତି ପ୍ରତିବଦ୍ଧତା ସମ୍ପର୍କ ମନେ ପକାଇଲେ। ସବୁ ଜାଗାରେ ମାନନୀୟ ପ୍ରଧାନ ମୁଖ୍ୟମନ୍ତ୍ରୀ ଆପଣ ଅଛନ୍ତି। 2015 ଅପ୍ରିଲ 1 ଦିନ 2014 ମୋଦି ଜୀ ଶପଥ ନେଲେ। ମେ ମାସରେ ଅବସର ଆସିଲା ଓଡ଼ିଶାକୁ ସମ୍ମାନିତ କରିବାର 2015 ଅପ୍ରିଲରେ ପ୍ରଧାନମନ୍ତ୍ରୀ ରାଉରକେଲା ଆସିକି ଉତ୍କଳ ଦିବସ ପାଳନ କଲେ। ଭାରତରେ ବୋଧେ 1 ଅପ୍ରିଲ ଦିନ କେଉଁ ପ୍ରଧାନମନ୍ତ୍ରୀ ଆଗରୁ ଆସିନଥିବେ। ନରେନ୍ଦ୍ର ମୋଦି ଆସିଲେ, 50 କୋଟି ଟଙ୍କା ସେ ବର୍ଷ ନବକଳେବର ହେବାର ଥିଲା। ସେଇଦିନ ସେ 31 ମାର୍ଚ୍ଚ ଦିନ 50 କୋଟି ଟଙ୍କା ଓଡ଼ିଶା ରାଜ୍ୟ ଟ୍ରେଜେରୀକୁ ପଠାଇକି ଆସିଲେ ଆଉ ସେଠି ବିନମ୍ରତା ସହ ଓଡ଼ିଆ ଲୋକଙ୍କୁ ସୂଚିତ କଲେ ଯେ ମୁଁ ଆଜି ମହାପ୍ରଭୁଙ୍କ ସେବା କରିବା ପାଇଁ ନବକଳେବର ପାଇଁ ପ୍ରଥମ ଥର କରିକି ଭାରତ ସରକାର ଟ୍ରେଜେରୀକୁ ପଇସା ପଠାଇଲା। ଆପଣ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେବେ ଯେ ଆପଣ ଓଡ଼ିଶା ପ୍ରତି ଆପଣଙ୍କର ପ୍ରତିବଦ୍ଧତା ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।